ଶଯ୍ୟାକୁ ନେଇ ଜୋର ଧରିଲା ନ୍ୟାୟ ଦାବି। ମମତା ବାନାର୍ଜୀ ସରକାର ବିରୋଧରେ ମହାବିକ୍ଷୋଭ। ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ ସହ ଟିୟର ଗ୍ୟାସ୍ର ପ୍ରୟୋଗ। କୋଲକାତାରେ ଦିନକୁ ଦିନ ଉଗ୍ର ହେଉଛି ପରିସ୍ଥିତି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ସହ ହତ୍ୟା କରାଯିବା ଘଟଣାରେ ଏ ଯାଏଁ କେବଳ ଜଣକୁ ଗିରଫ କରାଯାଇଛି। ଆଜିକୁ 19 ଦିନ ବିତି ଯାଇଥିଲେ ସୁଦ୍ଧା ଏହି ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି। ମମତା ଏହି ଘଟଣାରେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ପରିବର୍ତ୍ତେ ଏକଛତ୍ରବାଦ ଶାସନ ଚଳାଇଛନ୍ତି। ମଙ୍ଗଳବାର କୋଲକାତାରେ ନବନ୍ନା ଅଭିଯାନ ବିରୋଧ ପ୍ରଦର୍ଶନ ଜୋର ଧରିଥିବା ବେଳେ ପରିସ୍ଥିତି ଶୋଚନୀୟ ହୋଇଛି। ବିକ୍ଷୋଭକାରୀମାନେ ପୋଲିସ ଉପରକୁ ପଥର ଫିଙ୍ଗିବା ସହ ବ୍ୟାରିକେଡ୍ ଭାଙ୍ଗିଛନ୍ତି। ବିକ୍ଷୋଭକାରୀଙ୍କୁ ରୋକିବା ପାଇଁ ପୋଲିସ ପାଣି, ଟିୟର ଗ୍ୟାସ୍ ଓ ଲାଠିମାଡ଼ ପ୍ରୟୋଗ କରିଛନ୍ତି। ଆର୍ଜିକର ମେଡିକାଲ କଲେଜର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ବିକ୍ଷୋଭକାରୀମାନେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରି ଏହି ବିରୋଧ ଜାରି ରଖିଛନ୍ତି। ସାଧାରଣ ଲୋକଙ୍କୁ ପୋଲିସ ସହାୟତାରେ ମାଡ଼ ମାରୁଛନ୍ତି ଦିଦି, କିନ୍ତୁ ଏମାନେ ତ ନ୍ୟାୟ ପାଇଁ ଲଢୁଛନ୍ତି। ମମତା ଜଣେ ନାରୀ ହୋଇ ମଧ୍ୟ କିଭଳି ଏହି ଘଟଣାକୁ ବୁଝିପାରୁନାହାନ୍ତି ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ ଅନେକ ଛାତ୍ର ରାଜରାସ୍ତାକୁ ଓହ୍ଲାଇଛନ୍ତି। ଛାତ୍ରମାନେ ପୂର୍ବରୁ ନବନ୍ନା ଅଭିଯାନ ପ୍ରଦର୍ଶନ କରିବେ ବୋଲି ଘୋଷଣା କରିଥିବାରୁ ସେମାନଙ୍କୁ ରୋକିବା ପାଇଁ ଖୁବ୍ ଅଧିକ ସଂଖ୍ୟକ ପୋଲିସ ନିୟୋଜିତ କରାଯାଇଥିଲା। ପ୍ରତ୍ୟେକ ଛକ ଉପରେ କଡ଼ା ନଜର ରଖାଯାଇଥିଲା। ଏହି କାରଣରୁ କୋଲକାତାର ହାଓଡ଼ା ବ୍ରିଜ୍କୁ ମଧ୍ୟ ସିଲ୍ କରାଯାଇଛି। ତେବେ ଏହି ମାମଲାରେ ଆଜି 4 ଜଣ ଛାତ୍ରଙ୍କୁ ମଧ୍ୟ ହେପାଜତରେ ନିଆଯାଇଛି। ଛାତ୍ରମାନଙ୍କୁ ରୋକିବା ପାଇଁ କୋଲକାତା ପୋଲିସ ଅନେକ ରାସ୍ତା ବନ୍ଦ କରିଦେଇଛି। ଡ୍ରୋନ୍ ସାହାଯ୍ୟରେ ବିଭିନ୍ନ ସ୍ଥାନ ଉପରେ ନଜର ରଖିଛନ୍ତି। ପୋଲିସ ଦ୍ୱାରା ଯେଉଁ ବ୍ୟାରିକେଡ୍ କରାଯାଇଛି ତାହାକୁ ବିକ୍ଷୋଭକାରୀ ଛାତ୍ରମାନେ ଭାଙ୍ଗିବାରେ ଲାଗିଛନ୍ତି ଆଉ କହିଛନ୍ତି, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଏଭଳି ପ୍ରତିବାଦ କରିବୁ। ଯଦି ନ୍ୟାୟ ଦେବାକୁ ପଶ୍ଚିମବଙ୍ଗ ସରକାର ସକ୍ଷମ ନୁହନ୍ତି, ତେବେ ତୁରନ୍ତ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। କୋଲକାତାରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।